ମୁଁ ତତେ କହିଥିଲି ନା, ତୁ ମୋ ରାଧିକାଙ୍କୁ ମୋଠୁ ଛଡ଼େଇକି ନେଇପାରିବୁନି। ହାରିଗଲୁ ଜଳେ, ତୁ ହାରିଗଲୁ। ତୁ ଏମିତି ଜଳକା ଭଳିଆ ଚାହିଁକି ରହିଗଲୁ ଆଉ ମୁଁ ତୋ ଆଖି ସାମ୍ନାରେ ରାଧିକାଙ୍କୁ ବାହାରିଗଲେ। ତୁ ରାଧିକାଙ୍କୁ କ'ଣ ବୋଲି ଡାକୁଥିଲୁ? ମ୍ୟାଡ଼ାମ ଜି। କାହିଁକି ମ୍ୟାଡ଼ାମ ଜି ବୋଲି ଡାକୁଥିଲୁ କହିଲୁ? କାହିଁକି ନା ତୁ ତୋ ଅସଲ ଓକାଟଟା କ'ଣ ଜାଣିଥିଲୁ? ତୁ ରାଧିକାଙ୍କର ଚାକର ହେଇକି ଥିଲୁ, ଏବେ ବି ଚାକର ହେଇକି ଅଛୁ, ଆଉ ସବୁଦିନ ପାଇଁ ତାଙ୍କ ଚାକର ହେଇକି ହିଁ ରହିବୁ। ଆମ ଦୁହିଁଙ୍କୁ ଆଉ କେହି ବି ଅଲଗା କରିପାରିବେନି। ପ୍ରଜ୍ଞା ସିଂ, ତୁ ଆମକୁ ଆମ ରାଧିକାଙ୍କ ସାଙ୍ଗରେ ମିଶିବାକୁ ଦେବୁ ନାହିଁ? ତେତେ ନା ବହୁତ ଆଗରୁ ଆମ ରାସ୍ତାରୁ ହଟେଇ ଦେବାର ଥିଲା। ତେତେ ମସ୍ତ ବଡ଼ ଭୁଲ କରିଦେଲା ଆମେ, ଆଉ କ'ଣ? ମସ୍ତ ବଡ଼ ଭୁଲ କରିଦେଲା ଆମେ। ହଉ ଠିକ୍ ଅଛି, ହେଲା ହେଲା, ଆଉ କ'ଣ? ଏବେ ବି ଏତେ ବେଶୀ ଡେରି ହେଇନା। Ha ha ha!